ଠିକ ମୂଲ୍ୟ ମିଳୁନଥିବାରୁ ସଂଗ୍ରହ ହେଉନଥିବା କରଞ୍ଜ ମଞ୍ଜି ଏବେ ଦେଖାଇଛି ଆଶା। ଏହାକୁ ସଂଗ୍ରହ କରି ଠିକ ଭାବେ ଶୁଖାଇ ପାରିଲେ କେଜି ପ୍ରତି 30 ଟଙ୍କା ମିଳିବା ଜାଣିବା ପରେ ଆଗ୍ରହ ପ୍ରକାଶ କରିଛନ୍ତି ବନବାସୀ। ଗାଁ ପାଖ ଜଙ୍ଗଲରେ ଅଧିକ କରଞ୍ଜ ମଞ୍ଜି ହେଉଥିଲେ ହେଁ ଲୋକେ ଏହାର ସଂଗ୍ରହ ପାଇଁ ଇଚ୍ଛା କରୁନଥିଲେ। ଯେଉଁ ଅଳ୍ପ ସଂଖ୍ୟକ ଲୋକ ସଂଗ୍ରହ କରୁଥିଲେ ସେମାନେ ପାଉନଥିଲେ ଉପଯୁକ୍ତ ମୂଲ୍ୟ। ତେଣୁ ଜଙ୍ଗଲର ଏହି ପ୍ରମୁଖ ତୈଳବୀଜ ଅଲୋଡ଼ା ହୋଇ ରହିଥିଲା। ଏବେ ଏହାକୁ ମୂଲ୍ୟଯୋଗ ଓ ପ୍ରକ୍ରିୟାକରଣ ପାଇଁ ଆଗକୁ ଆସିଛି ଆମେରିକାର ଏକ କମ୍ପାନୀ। କମ୍ପାନୀ ଲୋକଙ୍କ ନିକଟରୁ କେଜି ପ୍ରତି 30 ଟଙ୍କା ଦରରେ କରଞ୍ଜ ମଞ୍ଜି କିଣିନେବେ ବୋଲି ପ୍ରତିଶ୍ରୁତି ଦେଇଛି। ଆଜ୍ଞା, କରଞ୍ଜ ମଞ୍ଜିରୁ ଆମର ପ୍ରକୃତରେ ଆମେରିକାରେ ଖାଇବା ତେଲ ତିଆରି କରାହେଉଛି। ସେଥିରୁ ପ୍ରୋଟିନ୍ ପାଉଡର୍, ଗୋ ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ, ଖାଇବା ଜିନିଷ ସେଥିରୁ ପ୍ରସ୍ତୁତ କରାହେଉଛି, ଯାହାକି ଲୋକମାନେ ପ୍ରକୃତରେ କିଛି ଜାଣିନାହାନ୍ତି। ଏ ବାବଦରେ ପ୍ରକୃତରେ କରଞ୍ଜ ମଞ୍ଜିରୁ ଏତେ ପ୍ରକାର ଜିନିଷ, ଖାଦ୍ୟ ଜିନିଷ ଆମେରିକାରେ ପ୍ରସ୍ତୁତ କରାହେଉଛି, ତାହା ମଧ୍ୟ ଏଇଟା ଜାଣିନଥିଲେ। ସେଥିପାଇଁ ଆମେ ସେମାନଙ୍କୁ ତାଲିମ ଦେବା ପାଇଁ ଆମେ ଆସିଥିଲୁ। ତା'ର ତେଲ ବାହାରିଗଲା ପରେ ସେଥିରୁ ପ୍ରୋଟିନ୍ ପାଉଡର୍ ତିଆରି କରାଯାଉଛି, କେକ୍ ତିଆରି କରାହେଉଛି, ଚକୋଲେଟ୍ ତିଆରି କରାଯାଉଛି, ଆଉ ତାପରେ ଗୋ ଖାଦ୍ୟ ତିଆରି କରାହେଉଛି, ଆଉ ଅଟା ମଧ୍ୟ ବି ସେଥିରୁ ମଧ୍ୟ ବାହାରି ପାରୁଛି। ଆଜ୍ଞା, ଏଇ ଯେଉଁ କମ୍ପାନୀ ଆଜି ଆସିଛି ଟର୍ବିଭା କମ୍ପାନୀ, ଯେଉଁ ଆମେରିକାନ କମ୍ପାନୀ, ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ, ସିଏ ଚାହୁଁଛି କ'ଣ ଯେ ଆମର ଯେଉଁ ଗାଁ ଗହଳିର ଲୋକମାନେ ସବୁ ଅଛନ୍ତି, ଏଇ କରଞ୍ଜ ମଞ୍ଜିକୁ କଲେକ୍ସନ୍ କରିକି ସେମାନେ ଯେମିତି ତା'ଠୁ ତାଙ୍କର ଲାଇଭଲିହୁଡ଼ ଯେମିତି ଅଧିକ ଟିକେ ହେଇପାରିବ, ଯେମିତି ଆପଣ ଦେଖନ୍ତୁ 10 ଟଙ୍କା 12 ଟଙ୍କା କିଲୋରେ ସେମାନେ ବେପାରୀମାନେ ନେଇକି ଯାଉଛନ୍ତି। ତ ଏଇ ଯେଉଁ ଟର୍ବିଭା କମ୍ପାନୀ ଆସିଛି ସିଏ କ'ଣ କହୁଛି ଯେ ଉନ୍ନତମାନର କରଞ୍ଜ ମଞ୍ଜି ସିଏ କଲେକ୍ସନ୍ କରିବ। କଲେକ୍ସନ୍ କଲା ମାତ୍ରେ ସିଏ କ'ଣ କରିବ, ଯେଉଁମାନେ ବି ଦେବେ ବେନିଫିସିଆରୀ ସେମାନେ ଉଚିତ ଦରରେ, ଯେମିତି 30 ଟଙ୍କା ଦରରେ ସେମାନେ ପାଇପାରିବେ। ଯଦି SHG ଗ୍ରୁପ କଲେକ୍ସନ୍ କରୁଛି ତାହେଲେ ତା ବାବଦରେ ସେମାନେ 32 ଟଙ୍କା SHG ଗ୍ରୁପ ମଧ୍ୟ ପାଇପାରିବ। ଆଉ ଯେଉଁ ସେମାନେ ପ୍ୟାକେଜିଂ ଯେଉଁ ବି କରୁଛନ୍ତି, ପ୍ୟାକେଜିଂ ପାଇଁ ବି ତାଙ୍କୁ ସେ ବୋରା ବାବଦରେ ବି ତାଙ୍କୁ ସେ ପଇସା ବି ତାଙ୍କୁ ସେ କମ୍ପାନୀ, ଟର୍ବିଭା କମ୍ପାନୀ ସେ ମଧ୍ୟ ଦେବ। ବିଦେଶରେ କରଞ୍ଜ ମଞ୍ଜିରୁ ପ୍ରସ୍ତୁତ ହେଉଛି ତେଲ, ଅଟା ଆଉ ଗୋଖାଦ୍ୟ। ଏହାକୁ ପ୍ରକ୍ରିୟାକରଣ ଓ ମୂଲ୍ୟଯୋଗ କରି ତିଆରି ହେଉଛି ଚକୋଲେଟ୍ ଆଉ କେକ୍। ଏଥିପାଇଁ ଏହାର ଅଧିକ ଚାହିଦା ରହିଥିବାରୁ ଓଡ଼ିଶାର ଜଙ୍ଗଲ ଅଞ୍ଚଳରୁ କିଣିବା ପାଇଁ ଆଗକୁ ଆସିଛି ଟର୍ଭିଆ ନାମକ ଏକ ସଂସ୍ଥା। ସଂସ୍ଥା ପକ୍ଷରୁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ସଂସ୍ଥା ସହାୟତାରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କୁଳପୋଷି ପଞ୍ଚାୟତ ସିଙ୍ଗଡ଼ା ଗାଁରେ ଆୟୋଜିତ ହୋଇଛି ଏକ ସଭା। କରଞ୍ଜ ମଞ୍ଜିକୁ ସଂଗ୍ରହ କରି ଭଲରେ ତାକୁ ଶୁଖାଇ ଆର୍ଦ୍ରତା ଯେଭଳି 6-10 ମଧ୍ୟରେ ରହିବ ତାକୁ ସୁନିଶ୍ଚିତ କରିବା ପାଇଁ ଦିଆଯାଇଛି ପରାମର୍ଶ। ଏଭଳି କଲେ କମ୍ପାନୀ କେଜି ପ୍ରତି 30 ଟଙ୍କା ଦରରେ କିଣିନେବା ସହିତ ପ୍ୟାକିଂ ପାଇଁ ବସ୍ତା ପଇସା ଅଲଗା ଦେବ ବୋଲି କୁହାଯାଇଛି। ଏଣିକି ଆମେ କରଞ୍ଜ ମଞ୍ଜି ସଂଗ୍ରହ ଉପରେ ଦୃଷ୍ଟି ଦେବୁ ବୋଲି କହିଛନ୍ତି ଗ୍ରାମବାସୀ। ସେଗୁଡ଼ା ଆମେ ନିଜେ ସଂଗ୍ରହ କରୁଥିଲୁ ବି, ସେଗୁଡ଼ା ବେପାରୀ କମ୍ ଦରରେ ନେଉଥିଲେ। ଏବେ ଆମେ ଶିକ୍ଷା ପାଇଲୁ, ମାନେ ଟ୍ରେନିଂ ପାଇଲୁ, ଆଉ ସେଇ କରଞ୍ଜ ମଞ୍ଜି ନିଜେ ସଂଗ୍ରହ କରି ସେଗୁଡ଼ାକୁ ଭଲ ଭାବରେ ଶୁଖେଇ ସେଗା ଅଖାବୁରାରେ ପୁରେଇ ସେଗାକୁ ବିକ୍ରି କରିବା, ଆଉ ନିଜେ ନିଜେ ଆମର ନିଜେ ରୋଜଗାର କରିବା। ଆଉ କରଞ୍ଜ ମଞ୍ଜି ଭଳି ଲଘୁ ବନଜାତ ଦ୍ରବ୍ୟଗୁଡ଼ିକରୁ ଉପଯୁକ୍ତ ମୂଲ୍ୟ ମିଳିଲେ ବନବାସୀ ତାଙ୍କ ଜୀବିକା ସୁଗମ ହେବ ଏବଂ ଜଙ୍ଗଲ ପରିବେଶର ସ୍ଥିତିରେ ମଧ୍ୟ ଉନ୍ନତି ଘଟିବ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।